ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତକୁ ଉପଭୋଗ କରି ଶିଖ। ବର୍ତ୍ତମାନକୁ ନେଇ ଖୁସି ରୁହ। ଅପେକ୍ଷା କରନି କିଛି ବାହାର ଜିନିଷ ତୁମକୁ ଖୁସି ଦେବ। ଚିନ୍ତା କର, ତୁମେ ବଞ୍ଚୁଥିବା ବର୍ତ୍ତମାନର ସମୟ ତୁମ ପାଇଁ କେତେ ମୂଲ୍ୟବାନ। ତୁମେ ତୁମ କାମରେ ଥାଅ କି ତୁମ ପରିବାର ସହ ଥାଅ। ଆମେ ସବୁବେଳେ ଚିନ୍ତା କରୁ, ଏ ଜିନିଷଟା ମୋତେ ମିଳିଗଲେ ମୁଁ ଖୁସି ହେବି, ଏ ବ୍ୟକ୍ତି ମୋ ଜୀବନରେ ଥିଲେ ମୁଁ ବହୁତ ଖୁସି ଥାଆନ୍ତି। ହେଲେ ସେମିତି କିଛି ବି ହୁଏନି। ପ୍ରକୃତ ସତ୍ୟ ହେଲା ଅନ୍ୟ କିଛି। ମନୁଷ୍ୟ ଏପରି ଗୋଟିଏ ପ୍ରାଣୀ ଯାହାର ୱାଣ୍ଟିଂର କେବେ ହେଲେ ଶେଷ ନାହିଁ। ଆମମାନଙ୍କୁ ଯାହା ବହୁତ କଷ୍ଟରେ ବହୁତ ପରିଶ୍ରମ କରିବା ପରେ ମିଳିଥାଏ ତାକୁ ନେଇ ଆମେ ଖୁସି ରହୁ, କିନ୍ତୁ କିଛି ଦିନ ପରେ ଆମକୁ ସେ ଖୁସି ଧରି ରଖିପାରେନି। ପୁଣି ଅନ୍ୟ କିଛି ପାଇବାକୁ ଆମେ ବ୍ୟାକୁଳ ହେଉ। ପ୍ରକୃତ ଖୁସି ଆମ ନିଜ ଭିତରେ ହିଁ ଅଛି। ନିଜର ମନକୁ ଆମେ କେମିତି ଅବସ୍ଥାରେ ରଖିପାରିବା ସେଥିପାଇଁ ଆମେ ନିଜେ ହିଁ ଦାୟୀ। ସାଙ୍ଗମାନେ, ଭାବିଲ ଦେଖି, ଯଦି ରାତ୍ରି ନଥାନ୍ତା ଆମକୁ ସକାଳର ସୂର୍ଯ୍ୟ କ'ଣ ଏତେ ଭଲ ଲାଗନ୍ତା? ରାତ୍ରିର ଅନ୍ଧକାର ଅଛି ବୋଲି ତ ତାରାଟିର ସୁନ୍ଦର ଚିକ୍ମିକ୍ ଆଲୋକ ଆମକୁ ଆକର୍ଷିତ କରୁଛି। ଯଦି ଜୀବନରେ ଦୁଃଖ ନଥାନ୍ତା, ଝଡ଼ ନଥାନ୍ତା, ଆମକୁ ସୁଖ ଏତେ ଭଲ ଲାଗନ୍ତାନି। ଜୀବନରେ ପ୍ରତ୍ୟେକଟି ପରିସ୍ଥିତି ପାଇଁ ଆମେ ନିଜେ ହିଁ ଦାୟୀ, ଅନ୍ୟ କେହି ବି ନୁହେଁ। କୌଣସି ବାହାର ବ୍ୟକ୍ତି ନୁହେଁ କି ବାହ୍ୟ ବସ୍ତୁ ନୁହେଁ ଯାହା ଆମକୁ ଖୁସି ଦେଇପାରିବ ବା ଯେଉଁଥିପାଇଁ ଆମେ ଆମ ଜୀବନକୁ ମନଭରି ଉପଭୋଗ କରିପାରିବା। ପ୍ରତ୍ୟେକଟି ଖୁସି, ପ୍ରତ୍ୟେକଟି ଶାନ୍ତି ଏବଂ ପ୍ରତ୍ୟେକଟି ସୁଖ ଆମ ନିଜ ଭିତରେ ହିଁ ନିହିତ। ଆମେ ସବୁବେଳେ ଛୋଟ ଛୋଟ ଖୁସିକୁ ନେଇ ବଞ୍ଚିବାର ସାହାରା ଖୋଜିବା। ଇଚ୍ଛାର କ'ଣ ଅଛି? ଇଚ୍ଛା ତ ପ୍ରତ୍ୟେକଟି ମୁହୂର୍ତ୍ତରେ ବଦଳୁଥାଏ। ଆଶୀର୍ବାଦ ବଡ଼ମାନଙ୍କ ଠାରୁ ମିଳିଥାଏ ଏବଂ ସ୍ନେହ ସାନମାନଙ୍କ ଠାରୁ ହିଁ ମିଳିଥାଏ। ହେଲେ ଯେଉଁମାନେ ନିଜ ଲୋକ, ସବୁ ଖରାପ ପରିସ୍ଥିତିରେ ମଧ୍ୟ ସେମାନେ କେବେ ହେଲେ ସାଥ ଛାଡ଼ନ୍ତିନି। ସେମାନେ ସବୁବେଳେ ହିଁ ସାଥ ଦେଇଥାନ୍ତି। ଆଉ ଏଇ ସବୁ ଛୋଟ ଛୋଟ ଖୁସି ତ ଆମ ପାଇଁ ବଞ୍ଚିବାର ସାହାରା ବନିଥାଏ। ନା କ'ଣ କହୁଛନ୍ତି? ଧନ୍ୟବାଦ।